ଖାଲି ଗାଡିକା ନେଇକିରି ଗଡେଇ ଗଡେଇକିରି ଖଣ୍ଡ ମଣ୍ଡଳ ଏଞ୍ଜୟ କରିବାକୁ କହିଲି, ତେଲ ପୁଡେଇକିରି ନାହିଁ। ମୋ ଭଣ ଠିକ ହଉଥିଲା, ହଉ ବେଣୀ ପୁରା କଣ୍ଟ୍ରେଷ୍ଟର ଚଲେ ଚଲେ ଆମେ ଯିବା। ରଖ ତମ ଗାଡି, ଆମେ ଚାଲି ଚାଲି ଯାଉଛୁ। ବାପାଙ୍କର ତ ଏମିତି ହଉଛି, କଣ କହିବି ମୁଁ। ଭଣଜା ଭଣଜା କାନ୍ଦନି କାନ୍ଦନି, ମତେ ବି କନ୍ଦିଦେଲେ ତମ କଥା ଶୁଣି। ହଉ ଭଣଜା, ତମ କଷ୍ଟ ମତେ ଆଉ ସହିପାରୁନି, ମୁଁ କିଛି ଗୋଟେ ଉପାୟ କରିବା ନିହାତି। ଭଣଜା ହେଲେ ମୁଁ ସହିପାରୁନ ଯଦି ମରିଯାଉ ନା। ଭଣଜା ମୋ ପାଇଁ ଗୋଟେ ଆଇଡିଆ ଅଛି, ପୁରୁଣା ଯୁଗର ଆଇଡିଆ ସିମ୍ ୟୁଜ୍ କର, ଝିଅ ଫ୍ରି ଦଉଛି ଝିଅ ୟୁଜ୍ କର। ଆଉ ମୁଁ ଖାଲି ଖରାପ ଆଉ। ଆଚ୍ଛା ଭଣଜା, ମୋ ପାଖରେ ଗୋଟେ ପ୍ଲାନ୍ ଅଛି। ପ୍ଲାନ୍ କେବେ କିଣିଲେ? ଓହୋ ଭଣଜା, ତୁ ତ କିଛି ବୁଝିପାରୁନୁ ଆଉ। ମୋ ପାଖରେ ଗୋଟେ ଉପାୟ ଅଛି ଭେଣେଇକୁ ଠିକ କରିବା ପାଇଁ। ତମେ ସେଇ କଥା କହୁନ, ତମେ ଆଇଡିଆ କହୁଛ, ପ୍ଲେନ୍ କହୁଛ, କଣ କହୁଛ କୁହ, କିନ୍ତୁ ମୋ ବାପା ସୁଧୁରି ଯିବା ଦରକାର। ପୁରା 100%-100% କାମ ଦବ। ହଉ ଶୁଣ, ମାମୁଁ ଠିକ ଆଇଡିଆ, ମାମୁଁ ଠିକ ଆଇଡିଆ, ସେଟା ଠିକ କାମ ଦବ। ଚାଲ ଯିବା, ଚାଲ ଯିବା। ଠିକ ଅଛି, ବୁଢା କଲି ଫୋନ। ଓହୋ, ଏତେ ଥର କିଏ କଲିଂ ବେଲ୍ଟା ମାରିଦେବ, ଇଲେକ୍ଟ୍ରି ବିଲ୍ଟାକୁ ବଢେଇ ଦବ। ମଉସା କଣ ମୋ ନାଳି ଦଉଛନ୍ତି? ମୋ ଭଳି ହ୍ୟାଣ୍ଡସମ୍ ଲୋକକୁ ମଉସା କହୁଛ? ମଉସା ଏଇଠି ସବୁ ହେଇଯିବ ନା, ନିତ୍ୟ କଥା ଏଇଠି ସବୁ କଣ ସେ କଥାବାର୍ତ୍ତା ହୁଅନ୍ତି? ଆସ ଭିତରେ ହେବା। ମଉସା ତମେ ବି ନା ଭାରି ଦୁଃଖ। ହଉ ଆସ ଆସ, ମଉସା ଚାଲନ୍ତୁ। ପୁଣି ତ ମଉସା କହିକି ଏତିକିଲି ମିତିକିଲି ଫୁଟିଗଲା ଗାଈ।
ମାଗଟ।